स्वामी जाइथिले बजारକୁ ଦେଖିଲେ ସେଠି ସୁନ୍ଦର ସୁନ୍ଦର ମାଛ ପଡ଼ିଛି ପୁରା ନଗଦ ଉପରେ। ମାଛ ଦୁଇଟି ଆଣିଲେ ପରିବା ଧରି ବସି ପଡ଼ିଲେ। କହିଲେ ଆକୁ ଚାଲ ଡାଲମା ବନେଇବା। ସିଏ ତାଙ୍କର ସଫା କରି ମାଛ ଧୋଇ ଲୁଣ ହଳଦୀ ଗୋଳେଇ ନିଜେ ପରିବା କାଟି ପ୍ରେସରରେ ସବୁ ପରିବା ଦେଇ ତା ଦେହରେ ଲୁଣ ହଳଦୀ ଆଉ 2 କପ୍ ପାଣି ଦେଇଦେଲେ। ତା ଦେହରେ ତା ଢାଙ୍କୁଣୀକୁ ବନ୍ଦ କରି ପ୍ରେସରରେ ତାକୁ ଛାଡ଼ିଦେଲେ। 2ଟି ସିଟି ମାରିଲେ ସେ ଆମର ହୋଇଯିବ। ପୁଣି ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରି ତେଲ ଦେଇ ମାଛ ପକାଇ ନେଲେ। ମୋ ସ୍ୱାମୀଙ୍କର ଟିକେ କମ୍ ତେଲ ଖାଇବା ଆଦତ, ସେଥିପାଇଁ କମ୍ ତେଲରେ ଆମର ଏଇଟା ବନା ହେଉଛି। ତା ଦେହରେ ଏସବୁ ମସଲା ରସୁଣ ପିଆଜ ଲଙ୍କା ଦେଇ ବାଟି ନେଇବା। ମାଛକୁ ଭାଜି ନେଇଛନ୍ତି ତା ଭିତରେ। ପୁଣି ତେଲ ଗରମ କରି ଡାଲଚିନି ଗୁଜୁରାତି ପକାଇଦେଲେ। ତା ଦେହରେ ଲଙ୍କା 2ଟା ପକାଇଦେଲେ। ତା ଦେହରେ ପୁଣି ଫୁଟଣ ପକାଇଲେ। ଟିକେ ହେଙ୍ଗୁ ଛାଡ଼ିଲେ। ହେଙ୍ଗୁ ଆମ ଡାଇଜେସନ୍ ପାୱାରକୁ ବଢ଼ାଏ। ତ ପିଆଜ ପଡ଼ିଲା ତାକୁ ଟିକେ ଭାଜି ନେଲେ। ତାପରେ ଭାଜିଲା ବେଳକୁ ପେଷ୍ଟ ଯେଉଁ କରିଥିଲେ ତାକୁ ପକାଇ ନେଲେ। ଟିକେ ମସଲା ସବୁ ପକାଇଲେ। ଆମ ଓଡ଼ିଆ ଘରେ ତ ବହୁତ ଭେରାଇଟିର ମସଲା ଅଛି। ତାକୁ ସବୁ ପକାଇ ନେଇ ପାଣି ଦେଇକି କଷି ନେଲେ। କଷି ନେଲା ପରେ ଟିକେ ଗରମ ମସଲା ମିଟ୍ ମସଲା ବି ପକାଇ ନେଲେ। ତା ଦେହରୁ ତେଲ ଛାଡ଼ି ନେଲା। ତାପରକୁ ପାଣି ଦେଇଦେଲେ। ତାପରେ ଯେଉଁଟା ଆମେ ସିଝେଇଥିଲୁ ସେଇଟାକୁ ଢାଳିଦେଲେ। ତାକୁ ମାଛ ଭାଜିକି ତାକୁ ଚୁନ ଚୁନ କରିଦେଇଥିଲେ ଛେଚି ଦେଇଥିଲେ। ତ ପକାଇକି ଆମର ରେଡ଼ି ହେଇଗଲା ମାଛର ଡାଲମା। ଲାଷ୍ଟକୁ ଟିକେ ଗରମ ମସଲା ପକାଇ ନେଲେ। ରେଡ଼ି ହେଇଗଲା। ଭାତ ସହିତ ଟିକେ ପାମ୍ପଡ଼ ଟିକେ ଡାଲମା ନେଇ ଟିକେ ଟେଷ୍ଟ କରିବା। ଦେଖନ୍ତୁ ଆମ ଡାଲମା କେତେ ସୁନ୍ଦର ଲାଗୁଛି। ଆକୁ ତ ପାମ୍ପଡ଼ ସହିତ ଖାଇଲେ ବି ଆହୁରି ମଜା ଆସିଯିବ। ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।